ଆଉ ପ୍ରଥମ ଥର ପାଇଁ ନୂଆପଡ଼ାରୁ ପ୍ରଡ୍ୟୁସର ଗ୍ରୁପଙ୍କ ମାଧ୍ୟମରେ 1100 କୁଇଣ୍ଟାଲ ଆମ୍ବ, ବିଭିନ୍ନ ପ୍ରଜାତିର ଆମ୍ବ ବୋଡେନ୍ ବ୍ଲକରୁ କାଲି ପ୍ରେରଣ କରାଯାଇଛି। ଏହା ଜର୍ମାନୀ ଅଭିମୁଖେ ଯାଉଛି। ପ୍ରଥମ ଥର ପାଇଁ ଜିଲ୍ଲା ବିଦେଶକୁ ଆମ୍ବ ରପ୍ତାନୀ କରୁଛି ଆମ ଜିଲ୍ଲା। ଏହା ଆରମ୍ଭ ମାତ୍ର। ଆସନ୍ତା ଦିନମାନଙ୍କରେ, ଆସନ୍ତା ବର୍ଷମାନଙ୍କରେ ଆମ୍ବକୁ କେମିତି ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ପଡ଼ିବ, ସେଥି ନିମିତ୍ତ ଜିଲ୍ଲା ପ୍ରଶାସନ ଓଡ଼ିଶା ସରକାରଙ୍କର ସହଯୋଗିତା ସହଭାଗିତାରେ ନିଶ୍ଚୟ ଏହାକୁ ବ୍ୟାପକ କରିବ। ଚାଷୀ ଭାଇମାନେ ଆମ୍ବ ଚାଷ କରନ୍ତୁ। ଆପଣମାନେ ଜାଣିଛନ୍ତି, ଆପଣ ମନରେଗାରେ ଗତ ବର୍ଷ ବା ତା ପୂର୍ବ ବର୍ଷ ଇଣ୍ଟରଭିନ୍ କରାଯାଇଛି, ସେମାନଙ୍କୁ ଆମ୍ବ ଗଛ ଦିଆଯାଇଛି। ଆପଣଙ୍କର ହର୍ଟିକଲଚର ଆମ୍ବ ଗଛ ଦେଇଛି, ଏନ୍ଆର୍ଜିରେ ଆପଣଙ୍କର ୱାଟର ସେଟ୍ ଦେଇଛି। ଆସନ୍ତା 3 ବର୍ଷରେ ମୁଁ ଭାବୁଛି ଯେତିକି ଆମ୍ବ ଅମଳ ହେବ, ଯଦି ଏ ପ୍ରକ୍ରିୟା ଆରମ୍ଭ ରହିବ, ବିଦେଶକୁ ରପ୍ତାନୀ କରିବାର ପ୍ରକ୍ରିୟା, ଆମ୍ବ ରପ୍ତାନୀ କରିବାର ପ୍ରକ୍ରିୟା ଯଦି ଆରମ୍ଭ ହେବ, ତାହେଲେ ଆମ ଚାଷୀ ଭାଇମାନେ ଜାଣିବେ ଯେ ଆମ୍ବ ଚାଷ କରିବା ଏକ ଲାଭଜନକ ବୋଲି ସେମାନେ ନିଜେ ଦମ୍ଭୋକ୍ତି କରିବେ। ତେଣୁ ଏହାକୁ ଆମେ ବ୍ୟାପକ କରିବୁ ଓଡ଼ିଶା ସରକାରଙ୍କର ସହଯୋଗିତା ସହଭାଗିତାରେ। ଏହା ଆରମ୍ଭ ମାତ୍ର ହେଇଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ଏଣ୍ଟାୟାର ଟିମ୍କି, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚରଙ୍କୁ, ସେ ବି ପ୍ରୟାସ କରିଛନ୍ତି। ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ସେ ମଧ୍ୟ ବହୁତ ପ୍ରୟାସ କରିଛନ୍ତି। ତେଣୁ ଆମେ ଖୁସି ଯେ ଆମ ଜିଲ୍ଲା ମଧ୍ୟ ବିଦେଶକୁ ଆମ୍ବ ରପ୍ତାନୀ ପ୍ରକ୍ରିୟାରେ ସାମିଲ ହେଲା। ସାର୍, ଆଜି